मो मुंडा छुई मोर आणा खाई के कह तमे मटो किछि भी लुचो ना सात्विक सात्विक मो सात्विक नुआ बहु के व्यस्त ब्रत अच्छे तू तक आहरी व्यस्त करुचु दयन अवस्था तो आखि कौन देखाऊनि तू तक आहरी कष्ट दौचु देह भल ना तु एक जानु ना जानु देखा तो दे देख सात्विक मुझे तो सफा सफा कह तोपाई नुआ बोर कि भी देह खराब है तार दंड तू पाइब चल नुआ बहु को क्षमा माग कौन कहली ते शुभिलानी जाके नुआ बहु को क्षमा माग बापा प्लीज नहीं बापा आप गाड़ी दिखुनी कौन सी भूल नहीं थट मजा को बुझी पारे प्लीज पापा छाड़ दियंत देख देख नुआ बहु को देख तो से केते भल पाउछंती किंतु ताको ए भड़ा सब हैरान हरकत करछु ता पछरे जीवा हाथ दरकार नहीं ताको तुम एका छाड़ दियो के समय पर मुंडा ठीक है जो ते छुआर कांदो केंके होती सेपटे गाड़ी रो हॉर्न पे पे बाजी चलची ओ ड्राइवर काई का हॉर्न बाजी चलचो गाड़ी कहीं आगु नो ना मैडम देखो ना दी अगर के जने एमिति गाड़ी रखे जे हमें आगु गाड़ी नहीं पम ना दी निया लगे गाड़ी कह रखे जने जे खानदानी लोपा मुद्रा को अटके के रखे छे ओ सुनो मुए गेट पाखरे ओले जाउ छी रास्ता क्लियर हेला परे तमे गाड़ी भीतर को नहीं पार्किंग कर देबो
ड्राइवर मु भीतर को जाए डॉक्टर को देखा करी आसुची सेत बळे जाए तमे एठी थिबो हाँ बीरज बाबू तुमको फोन करने को मत एबे समय मिलला हाँ मो देह आदो भल ना कि तुम मो चिंता करने को आदो समय ना कौन है तुम कौन आहबी बीरज बाबू ये किसी दिन है मत निद हो बहुत व्यस्त विव्रत लगुच केजाणी कहीं बहुत अस्थिर लगुच कहीं कि दिन है तुम्हें मो पाखक आसिया कर ओ जानू आज रात तुम पाखु जाऊ जी हजूर चांदराणी ताहले तुम अपेक्षा रहिला रहुची बाय मो पिला जदि बंची थांता ताले ठीक एंती सुंदरिया छुआटे ही थांता
लोपा मुद्रा कोलरे छुआ ये मु कोन देखु छी এটা দেখো ম্যাডাম তোমার বহুত ভালো লাগিব আপন পাতলা আছেন আপনার ড্রেসটা বহুত ফিটিং হব থ্যাংক ইউ সো মাচ রেটটা দেখিলে ଲୋପା ମୁଦ୍ରା ତୋର ଏ ପତଳା ଅଣ୍ଟା ପାଇଁ ତୁ ଯେତେ ଖୁସି ହେବା କଥା ହେଇଯା ହେଲେ ମୁଁ ଯେଉଁ ଖୁସି ଦେବି ବିରାଜ ବାବୁଙ୍କୁ ସେଇଟା ତୁ କେବେ ବି ଦେଇପାରିବୁନି ତୋର ଏ ଫିଗର ଯେମିତିକୁ ସେମିତି ହିଁ ରହିଯିବ ଦୁଇ ମାସ ତଳେ ମୁଁ ଏ ଲୋପା ମୁଦ୍ରାକୁ ଦେଖିଥିଲି ଏ ପ୍ରେଗନେଣ୍ଟ ନଥିଲା ହେଲେ ଛୁଆ କେଉଁଠୁ ଆସିଲା ଏ ଚକର ତ ମୁଁ କିଛି ବୁଝିପାରୁନି ଜାଣିଛନ୍ତି ନା ଡକ୍ଟର ମୋ ବେବି ନା ସାରା ଦିନ କାନ୍ଦୁଛି ଯେ କାନ୍ଦୁଛି କ'ଣ ହେଇଛି କିଏ ଜାଣିବାର ଆପଣଙ୍କ ବେବିର ପେଟ ଖରାପ ଅଛି ଆପଣ କ'ଣ ତାକୁ କିଛି ବାହାର ଖାଇବା ଦେଉଛନ୍ତି କି ନାଇଁ ନାଇଁ ବାହାର ଜିନିଷ କୁନି ବେବିକୁ ନା ନା ମୁଁ କ'ଣ ପାଗଳ ହେଇଛି ବାହାର ଜିନିଷ ବିଲକୁଲ ଦିଆଯାଉନି ହଁ ହଁ ମାନେ କ୍ଷୀର ବାହାର କ୍ଷୀର ପିଇବାକୁ ଦେଉଛି କାଇଁ ଆପଣ କ'ଣ ଆପଣଙ୍କ ବେବିକୁ ମଦର ମିଲ୍କ ଫିଡିଂ କରାଉନାହାନ୍ତି କି ଆକ୍ଚୁଆଲି ମୋତେ ନା ଫିଡିଂ କରାଇ ଆସିନି ସେଇଥିପାଇଁ ବାହାର କ୍ଷୀର ପିଇବାକୁ ଦେଉଛି ଓକେ ଓକେ ଠିକ୍ ଅଛି ଆପଣ ଏବେ ବେବିର ଠିକ୍ସେ କେୟାର୍ ନିଅନ୍ତୁ ହଁ ଶୁଣନ୍ତୁ ମୁଁ ଏବେ ଗୋଟେ ସିରପ୍ ଲେଖିଦେଉଛି ଆପଣ ବେବିକୁ ଦିନକୁ ଦୁଇ ଥର ଏଇ ସିରପ୍ଟା ଦେବେ ତାହେଲେ ତାର ପେଟ ଇନଫେକ୍ସନ୍ ବହୁତ ଶୀଘ୍ର ଠିକ୍ ହୋଇଯିବ ଏକ୍ସକ୍ୟୁଜ୍ ମି ସିଷ୍ଟର୍ ଟିକେ ବେବିକୁ ଧରିବି ହ୍ୟାଲୋ ହଁ ବିରାଜ ମୁଁ ଏବେ ଡକ୍ଟରଙ୍କ ପାଖରେ ଅଛି ଆରେ କିଛି ନାହିଁ କିଛି ନାହିଁ ହଁ ହଁ ମୁଁ କଥା କରାଇ ଦେଉଛି ହୋଲ୍ଡ ଅନ୍ ଏକ୍ସକ୍ୟୁଜ୍ ମି ମ୍ୟାମ୍ ମୋ ହଜବେଣ୍ଡ ନା ଆପଣଙ୍କ ସାଙ୍ଗରେ ଟିକେ କଥା ହେବେ ଟିକେ କଥା ହେଇଯାଆନ୍ତୁ ବେବିର ବାପା ବିରାଜ ବାବା ପୁଣି ମୋ ସାଙ୍ଗରେ କି କି ଖେଳ ଖେଳୁଛନ୍ତି ପ୍ରଥମେ ମତେ ତମେ କୁହ ଯେ ଟିକେ ଆଗରୁ ତମ ଫୋନରୁ ପିଲା କାନ୍ଦିବାର ଶବ୍ଦ କୋଉଠୁ ଶୁଭିଲା ବିରାଜ ବାବୁ ପିଲା କାହାର ତମ ଫୋନ ବୋଧେ କ୍ରସ କନେକ୍ସନ ହେଇଯାଇଥିବ ଛୁଆ ମୋ ପାଖରେ କୋଉଠୁ ଆସିବ ମୋ ଆଗରେ ସେ ଛୁଆ କାନ୍ଦ ଲେଖା ହେଇନି ଚାନ୍ଦ ଉପରବାଲା ତ ମତେ ଛୁଆ କାନ୍ଦ ଶୁଣେଇବା ପୂର୍ବରୁ ମୋ ପାଖରୁ ଛୁଆକୁ ଛଡ଼େଇ ନେଲା ତାଙ୍କ ଭାଗ୍ୟରେ ଯଦି ଛୁଆ ପିଲା ନଥିଲା ତାହେଲେ ଛୁଆ କୋଉଠୁ ଆସିଲା ବିରାଜ ବାବୁଙ୍କ ଛୁଆ ଲୋପା ମୁଦ୍ରା ତ କେବେ ବି ପ୍ରେଗନେଣ୍ଟ ନଥିଲା
ଏ ଖେଳ କିଛି ବୁଝିପାରୁନି। ବିରାଜ ବାବୁ ମୋ ପଛରେ ଆଉ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ମୋତେ ଏମିତି ସହର ବାହାରକୁ ପଠେଇଦେବ, ପୁଣି ଏସବୁ ମୋତେ ମୋତେ ତ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ମୋତେ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ନିଶ୍ଚୟ କରିବାକୁ ପଡ଼ିବ। ତମେ ମୋଠୁ କାହିଁକି କ'ଣ ଲୁଚଉଛ ସାତ୍ୱିକ? ଯେବେଠୁ ତମେ ଘରକୁ ଫେରିକି ଆସିଛ ନା, ସେବେଠୁ ବହୁତ ବିଚିତ୍ର ବ୍ୟବହାର କରୁଛ। ଆଉ ଆଜି ଯାହା କିଛି ବି ହେଲା ନା, ସେଇଟା ହାତ ଥଟା ମଜା ନୁହେଁ। କୁହ ସାତ୍ୱିକ, ପ୍ରକୃତରେ କଥାଟା କ'ଣ? କ'ଣ ଲୁଚଉଛ ତମେ ମୋଠୁ? ମୁଁ କିଛି ବି ଲୁଚଉନି। ତମେ ଯଦି ମୋଠୁ କିଛି ଲୁଚଉ ନା, ତାହେଲେ ଆଖି କାହିଁ ଫେରି ନେଉଛ? ନିଶ୍ଚୟ କିଛି କଥା ଅଛି ଯୋଉଟାକି ତମେ ମୋଠୁ ଲୁଚେଇକି ରଖିଛ। ମୋ ମୁଣ୍ଡ ଛୁଇଁ ମୋ ରାଣ ଖାଇକି କୁହ, ତମେ ମୋଠୁ କିଛି ବି ଲୁଚଉନ। ମୋ ଆଖିରେ ଆଖି ମିଶେଇକି କୁହ ସତ୍ୱିକ କି ତମେ ମୋଠୁ କିଛି ବି ଲୁଚଉନ। ସତ୍ୱିକ ସତ କୁହ, ମୁଁ ତମ ପାଖରୁ ସତ ଶୁଣିବାକୁ ଚାହୁଁଛି। ସତ୍ୱିକ କୁହ ମୋତେ ସତଟା କ'ଣ, କୁହ ମୋତେ ସତ୍ୱିକ। ମୁଁ ତମ ସାତ୍ୱିକ ନୁହେଁ। କାହିଁକି କାହିଁକି ଆମେ ତାକୁ ମିଛ କହିପାରିଲୁନି? ଆମେ କାହିଁକି ତାକୁ ସତ କହିଦେଲ ଯେ ଆମେ ସାତ୍ୱିକ ନୁହେଁ? କାହିଁ ତାକୁ ମିଛ କହିପାରିଲୁନି? ଆରେ ଭଗିଆ, କ'ଣ ହେଇଛି ରେ ତୋର? କ'ଣ ହେଇଛି? ଭୁଲ ବାଟରେ ଯାଉଛୁ ତୁ। ଆମର ଏମିତି କ'ଣ ହେଇଯାଇଛି ରେ ଭଗିଆ? ପାଟି, ଆମେ ଏତେ ବଡ଼ ଭୁଲ କେମିତି କରିପକେଇଲ? କେମିତି କେମିତି କରିପକେଇଲ ଆମେ ଏତେ ବଡ଼ ଭୁଲ? ଏ ଟୋକା, ମୁଣ୍ଡା ଆଉ କାମ କରୁନି ନା କ'ଣ? ରାତି କାମ କରୁ, ତୁ ଯାଇକି ସତ କହିଲୁ ଯେ ତୁ ସାତ୍ୱିକ ନୁହଁ ବୋଲି। ଓ ଭାରି ସତ୍ୟ ଦେଖେଇଲୁ। ତୋର ବୋଧେ ପଇସା ପତ୍ର ଦରକାର ନାହିଁ ନା? ମୁଁ ଧମକ ଚମକକୁ ତୋର ଖାତିର ନାହିଁ କୋଉଟା? ନାଇଁ ନାଇଁ, ମାନେ ସେ ତାଙ୍କ ମୁଣ୍ଡ ଛୁଇଁକି ରାଣ ପକେଇଦେଲେ, ଆଉ ଆମେ ଆଉ କାହା ମୁଣ୍ଡ ଛୁଇଁ କେମିତି ମିଛ କହିଦେଉଛେ ସେଇଥିପାଇଁ? ଓହୋ, ହଁ ହଁ ହଁ, ତୁ ଭାରି ସତ୍ୟା ପିଲାଟା। କାହିଁ ମିଛ ରାଣ ଖାଇପାରିବୁନି କାହିଁକି? ଆଚ୍ଛା ମୋତେ କହ ଯେ ତୁ ଏମିତି କୋଉ ଖେଳରେ ଆଉ ଠିକ ଅଛୁ ଯେ ତାକୁ ତୁ ଗୋଟାଏ ମିଛ ବି କହିପାରିନଥାନ୍ତୁ? ତୁ ପୁରା ସବୁବେଳେ ଲୋକମାନଙ୍କ ସହିତ ବେଇମାନି କରି ଆସୁଛୁ। ଆଏ 24 ରୁ 24 ଘଣ୍ଟା ତୁ ସମସ୍ତଙ୍କ ପାଖରେ ମିଛ କହୁଛୁ, ଚୋରି ଡକାୟତ କରୁଥିଲୁ, ଆଉ ଆଜି ହଠାତ୍ ତୋ ଭିତରୁ ଏମିତି କ'ଣ ସେଇଟା ଇମାନଦାରର ଭୂତ ବାହାରିକି ପଳେଇ ଆସିଲା? ଏଟୁକା, ତୁ ରାଜା ହରିଶ୍ଚନ୍ଦ୍ରଟା ନୁହଁ, ମିଛ କହିପାରିବୁନି। ନିଜ ମୁଣ୍ଡଟାକୁ ଠିକରେ ରଖ, ଏ କଥାଟା ତତେ ମୁଁ ଶେଷ ଥର ପାଇଁ କହୁଛି, ଆଉ କହିବିନି। ଆଉ ଥରେ ବି ଯଦି ତୁ ଏଇଭଳିଆ ଭୁଲ କରୁଛୁ, ତାହେଲେ ତୋ ଭୁଲ ସୁଧାରିବା ପାଇଁ ଏ ଦେହ ଧରି ଆଉ ବଞ୍ଚିକି ରହିବ ନାହିଁ। ହରିଓମ୍।
ନୂଆ ବୋହୂ।